ସାବଧାନ ଓଡ଼ିଶା। ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ବଡ଼ ଧରଣର ଝଡ଼ ଆଉ ବର୍ଷା। ସମୁଦ୍ରରେ ଧୀରେ ଧୀରେ ଶକ୍ତିଶାଳୀ ହୋଇ ଓଡ଼ିଶାରେ ତାଣ୍ଡବ କରିବା ପାଇଁ ଏବେ ପ୍ରସ୍ତୁତ ହୋଇଗଲାଣି କାଳବୈଶାଖୀ। ଓଡ଼ିଶା ଆକାଶକୁ ଏବେ କବ୍ଜା କରିବା ପାଇଁ ଅପେକ୍ଷା କରିଛି କଳାହାଣ୍ଡିଆ ମେଘ। ତୁହାକୁ ତୁହା ବର୍ଷା, ତା ସହ ଝଡ଼ ପବନ ଓଡ଼ିଶା ଲୋକଙ୍କୁ ଏବେ କଲବଲ କରିବା ପାଇଁ ଯାଉଛି। ଆଉ ଆଗକୁ ଓଡ଼ିଶାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ କାଲିଠାରୁ ଓଡ଼ିଶାର 22ଟି ଜିଲ୍ଲାରେ ଝଡ଼ ବର୍ଷା ସାଙ୍ଗକୁ ଭୀଷଣ ବେଗରେ ପବନ ବହିବାର ଆଶଙ୍କା କରାଯାଉଛି, ଯାହାକୁ ଆଖି ଆଗରେ ରଖି ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। କହିବା ପାଇଁ ଗଲେ ଶ୍ରାବଣ ମାସ ସାରା ବର୍ଷା ତାର ପ୍ରକୋପ ଅଳ୍ପ ଅଳ୍ପ ରଖିଥିଲା, କିନ୍ତୁ ଏବେ ଶ୍ରାବଣ ମାସର ଶେଷରେ ବଡ଼ ଧରଣର ବର୍ଷା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ତୁହାକୁ ତୁହା ବର୍ଷା ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ତେଣୁ ଆଗକୁ ଓଡ଼ିଶାରେ ବଡ଼ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ପ୍ରକାଶ ପାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ମହାନଦୀ ସହ ଓଡ଼ିଶାର ପ୍ରାୟତଃ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କେତେକ ନଦୀରେ ମଧ୍ୟ ବନ୍ୟା ଆସିସାରିଛି। ଆଉ ପୁଣି ଥରେ ଅଧିକ ବର୍ଷା ହେଲେ ସବୁ ନଦୀରେ ବନ୍ୟା ଆସିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେଣୁ ଓଡ଼ିଶାର ଲୋକମାନେ ଏବେ ବନ୍ୟା ବିପଦକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ହୋଇଯିବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଅନେକ ସ୍ଥାନରେ ବଜ୍ରପାତ ସହ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ ସାରା ଓଡ଼ିଶାରେ ବର୍ତ୍ତମାନ ସମୟରେ ବଜ୍ରପାତ ହିଁ ପ୍ରାକୃତିକ ବିପର୍ଯ୍ୟୟ ରୂପରେ ଅନେକ ଲୋକଙ୍କର ଜୀବନ ନେଉଛି। ତେଣୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନକୁ ଚାଲି ଆସିବା ପାଇଁ ପରାମର୍ଶ ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ବଜ୍ରପାତ ସମୟରେ ଲୋକମାନେ ଗଛ ତଳକୁ ଆଶ୍ରୟ କରନ୍ତି, କିନ୍ତୁ ତାହା ଲୋକମାନଙ୍କର ଜୀବନ ନେଇଯାଏ। ତେଣୁ ଗଛ ତଳେ ନ ରହି ବରଂ ଅନ୍ୟ ସ୍ଥାନକୁ ଚାଲି ଆସିବା ପାଇଁ କୁହାଯାଇଛି। ତେବେ କାଲିଠାରୁ ପ୍ରବଳରୁ ପ୍ରବଳ ବର୍ଷା ସହ ଝଡ଼ ତୋଫାନ ନେଇ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, କେନ୍ଦ୍ରାପଡ଼ା ଓ ଯାଜପୁର। ତେବେ ଏହିସବୁ ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଆଉ 2ରୁ 3 ଦିନ ଏବେ ବର୍ଷାକୁ ନେଇ ସତର୍କ ରୁହନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।